ସାଇକେଲ ସୁନ୍ଦର ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟକର ପରିବେଶ ପାଇଁ ସାଇକେଲ, ଭଲ ଦୃଷ୍ଟିଶକ୍ତି ପାଇଁ ସାଇକେଲ। ସାଇକେଲ ଚଳାଇବାର ଏତେ ଭଲ ଗୁଣ ହୁଏତ ଆମ ସମସ୍ତଙ୍କୁ ଜଣା ନଥିବ, କିମ୍ବା ବ୍ୟସ୍ତତା ଭିତରେ ସାଇକେଲ କଥା ଚିନ୍ତା କିଏ ବା କରୁଛି। କିନ୍ତୁ ରାଜଧାନୀରେ ପ୍ରତି ବର୍ଷ ଭଳି ଏବର୍ଷ ବି ସାଇକେଲ ଚାଳନାର ଉପାଦେୟତା ବିଷୟରେ ସଚେତନ କରିଛି ସାଇକେଲ କ୍ଲବ। 88 ବର୍ଷ ହେଲା ଏଭଳି ପ୍ରୟାସ କରି ଆସୁଛି ଅଡାକ୍ସ କ୍ଲବ ପ୍ୟାରିସିଏନ। ଏହା ହେଉଛି ଏକ ସାଇକ୍ଲିଂ କ୍ଲବ ଯାହାକି 1984 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏଥିରେ 80ରୁ ଅଧିକ ସଦସ୍ୟ ଅଛନ୍ତି। ଦୀର୍ଘ ଦୂରତା ଇଭେଣ୍ଟ ଆୟୋଜନ କରିଥାଏ ଏହି କ୍ଲବ, ଯାହା ପ୍ରତି 4 ବର୍ଷରେ ଥରେ ହୋଇଥାଏ। ଦୀର୍ଘ ଦୂରତା ବିଷୟରେ ଆଗ୍ରହୀ ଲୋକଙ୍କୁ ଯୋଗ ଦେବାକୁ ଆହ୍ୱାନ କରିଥାଏ କ୍ଲବ। ଏକ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବା ପାଇଁ ଏକ ସମୟସୀମା ଧାର୍ଯ୍ୟ କରାଯାଇଥାଏ, ଆଉ ସେହି ଧାର୍ଯ୍ୟ ସମୟ ଭିତରେ ହିଁ ଜାଗାରେ ପହଞ୍ଚିବାକୁ ହୋଇଥାଏ। ଭୁବନେଶ୍ୱର ସାଇକ୍ଲିଂ ଆଡଭେଞ୍ଚର କ୍ଲବ ପକ୍ଷରୁ ସୋମବାର ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଭୁବନେଶ୍ୱରର ମୋଟ 37 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରାୟ 300 କିଲୋମିଟର ପର୍ଯ୍ୟନ୍ତ ପ୍ରତିଯୋଗୀମାନେ ସାଇକେଲ ଚଳାଇଥିଲେ। ନିଜ ସ୍ୱାସ୍ଥ୍ୟର ସୁରକ୍ଷା ନିଜର, ଏଥିପାଇଁ ସରକାର କିମ୍ବା କୌଣସି ସଂସ୍ଥା ଚାହିଁଲେ ହେବ ନାହିଁ। ମଣିଷକୁ ନିଜକୁ ହିଁ ସଚେତନ ହେବାକୁ ପଡ଼ିବ। ଲୋକ ସଚେତନ ହେଲେ ହିଁ ସ୍ୱାସ୍ଥ୍ୟର ସୁରକ୍ଷା ସହ ଟ୍ରାଫିକ୍ ପରିଚାଳନାରେ ସୁଧାର ଆସିବ ବୋଲି କହିଛନ୍ତି କ୍ଲବର ସଦସ୍ୟ। ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।